ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ରାଜ୍ୟର ଲକ୍ଷ ଲକ୍ଷ ସୁଭଦ୍ରା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର 5000 ଟଙ୍କା। ଏହି କିସ୍ତି ଟଙ୍କା କେଉଁମାନେ ପାଇବେ, କେଉଁମାନେ ବଞ୍ଚିତ ହେବେ, ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟ ଜଣଙ୍କୁ ସେୟାର ମଧ୍ୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ଆଜି ଆସିଛି ଏକ ନୂତନ ତଥ୍ୟ, ଯାହା ଲାଭୁକମାନଙ୍କ ମଧ୍ୟରେ ଖୁସି ଆଣିଛି। ପୂର୍ବରୁ ବିଭିନ୍ନ ସୂତ୍ରରୁ ଅସ୍ପଷ୍ଟ ତଥ୍ୟ ଆସୁଥିଲା। ଏବେ ସ୍ପଷ୍ଟ କରାଯାଇଛି ଯେ ମିଳିବାକୁ ଯାଉଛି ଚତୁର୍ଥ କିସ୍ତିର ଟଙ୍କା। ବିଭାଗୀୟ ସୂତ୍ର ଅନୁସାରେ, ଚତୁର୍ଥ କିସ୍ତି ପ୍ରଦାନ ପାଇଁ 90% ପ୍ରୋସେସିଂ କାମ ଶେଷ ହୋଇଛି। ବାଦ ପଡ଼ିଥିବା ସଦସ୍ୟମାନଙ୍କର ଅସୁବିଧାକୁ ସଜାଡ଼ିବା ପାଇଁ, ଯେପରିକି bank link, seeding status, mobile number link ନଥିବା, ଏହି ସମସ୍ୟାଗୁଡ଼ିକୁ ସୁଧାର କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ସ୍ପଷ୍ଟ କରିଛି ଯେ ଏସବୁକୁ ସୁଧାରିବା ପରେ ସମ୍ପୂର୍ଣ୍ଣ ଫାଇଲଟିକୁ ଆପ୍ରୁଭାଲ୍ ପାଇଁ ପଠାଯିବ, ଯାହା ପେମେଣ୍ଟ ଡିଷ୍ଟ୍ରିବ୍ୟୁସନ୍ କରିବାରେ ସହଜ ହୋଇପାରିବ। ଦର୍ଶକ ବନ୍ଧୁ, ଚତୁର୍ଥ କିସ୍ତିର ପ୍ରଦାନ ପାଇଁ ସରକାର ଡିସେମ୍ବର ମାସର ଶେଷ ସପ୍ତାହକୁ ଲକ୍ଷ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଡିସେମ୍ବର 25 ତାରିଖରୁ ଆରମ୍ଭ କରି ଜାନୁଆରୀ 5 ତାରିଖ ମଧ୍ୟରେ ଏହି ଚତୁର୍ଥ କିସ୍ତି ପ୍ରଦାନ କରାଯିବାର ସମ୍ଭାବନା ରହିଛି। ଚତୁର୍ଥ କିସ୍ତିର ରିଲିଜ୍ ପାଇଁ ସମସ୍ତ ବ୍ୟବସ୍ଥା କଠୋର ଭାବରେ ଚାଲିଛି। ଯେଉଁ ମହିଳାମାନେ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ଟେକ୍ନିକାଲ ଟିମ୍ ନିଯୁକ୍ତ କରାଯାଇଛି। ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଏବେ ସର୍ଭେ ଓ ଯାଞ୍ଚ ପ୍ରକ୍ରିୟା ଚାଲୁଅଛି। ଏହାପରେ ଖୁବ୍ ଶୀଘ୍ର ବିତରଣ ଆରମ୍ଭ ହେବ। ଏହା ଥିଲା ଆଜିର ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ଥାଆନ୍ତୁ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।